ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ୱେଲକମ୍ କରୁଛି ସାଇଶ୍ରୀ ବ୍ଲଗ୍ 1-2-3 ଆଉ ଗୋଟେ ନୂଆ ଭିଡ଼ିଓକୁ। କିନ୍ତୁ ଆଜି କୌଣସି ଡେଲି ବ୍ଲଗ୍ ବା ଏମିତି କିଛି ନାହିଁ, ଆଜି ଗୋଟେ ସୁନ୍ଦର ରେସିପି ଆପଣମାନଙ୍କୁ ଦେଖାଇବି। ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଏବେ ଦେଖନ୍ତୁ, ମୁଁ କିଚେନ୍କୁ ପଳାଇ ଆସିଛି। ତ ଆଜିର ରେସିପି ହେଉଛି ଏଗ୍ରେ ହିଁ ଆମେ ଗୋଟେ ରେସିପି ବନାଇବା। ତ ନର୍ମାଲ୍ ଅଣ୍ଡା ତରକାରୀ ନୁହେଁ କି ଅଣ୍ଡା ଖାଲି ଅଣ୍ଡା ଆମଲେଟ୍ କରିକି ନୁହେଁ। ତ ଦେଖନ୍ତୁ, ଧୀରେ ଧୀରେ ଦେଖନ୍ତୁ, ଜାଣିପାରିବେ। ତ ଦେଖନ୍ତୁ, ଏଠି ମୁଁ 6 ଅଣ୍ଡା ଭାଙ୍ଗିକି ନେଇଯାଇଛି। ତ ଏବେ ଚାଲନ୍ତୁ ପ୍ରୋସିଜର୍ ଷ୍ଟାର୍ଟ କରିବା। ତ ଏଥିରେ ଆମେ ଟିକିଏ ଏବେ ଲୁଣ ପକାଇଦେବା, ଯେମିତି ଅଣ୍ଡା ଆମଲେଟ୍ରେ ଆମେ ୟୁଜ୍ କରନ୍ତି ସବୁ। ଲୁଣ ପକାଇଲି, ତାପରେ ଟିକିଏ ହଳଦୀ ପକାଇଦେବି, ନର୍ମାଲ୍ ଅଳ୍ପ ଟିକିଏ ଟିକିଏ ସବୁଥିରେ ପକାଇବା, କାରଣ ତରକାରୀରେ ବି ଆମର ଆଡ଼୍ କରିବାର ଅଛି। ତାପରେ ଟିକିଏ ପିଆଜ ପକାଇଛି, ଏଇଟା ଅପ୍ସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ, ସେମିତି କିଛି ନାହିଁ। ତ ତାପରେ ଏଠି ଦେଖନ୍ତୁ, ନେଇଛି ମୁଁ ଟିକିଏ ବେସନ ଆଉ ଟିକିଏ ଚିକେନ୍ ମସଲା ଆଉ ଲାଲ ମିର୍ଚ ପାଉଡ଼ର। ତ ଏବେ ସବୁତକ ଏବେ ସେ ଅଣ୍ଡାରେ ପକାଇକି ଗୋଟେ ବଢ଼ିଆ ଭାବେ ପେଷ୍ଟ ବନାଇଦେବା। ପେଷ୍ଟ ମାନେ ଆମର ଯେମିତି ଆମଲେଟ୍ ହୁଏ, ଆମଲେଟ୍ ଯେମିତି ହେଇପାରିବ ସେଇ ଟାଇପ୍ର ହିଁ ବନାଇବା। ତ ଏଥିରେ କିଛି ପାଣି ୟୁଜ୍ କରିବାର ନାହିଁ। ତ ଏବେ ସେଇଟା ପକାଇଦେବା, ଏଥିରେ ମୁଁ ସବୁତକ ପକାଇକି ଗୋଳେଇ ସାରୁଛି। ଗୋଳେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଏଇ ଏଇଥିରେ ହିଁ ଗୋଳେଇବା, କୌଣସି ସ୍ପୁନ୍ରେ ଗୋଳେଇଲେ ବେସନଟା ଟିକିଏ ମୁଣ୍ଡା ମୁଣ୍ଡା ହେଇଯାଏ। ତ ଏଇଥିରେ ହିଁ ଭଲ ଭାବେ ଆମେ ତାକୁ ମିକ୍ସ କରିଦେବା। ତ ଦେଖନ୍ତୁ, ମୁଁ ଏଠି ଭଲ ଭାବେ ତାକୁ ମିକ୍ସ କରିଦେଉଛି। ତ ରେଡ଼ି ହେଇଗଲା ଆମର ଯେଉଁ ବେସନ ଆଉ ଯାହା ବି ଆମେ ମୁଁ ଆପଣମାନଙ୍କୁ ଦେଖାଇଲି ସବୁ ପକାଇକି ସେଥିରେ ମିକ୍ସ କରିଦେଲି। ତ ଏଠି କଡ଼େଇରେ ମୁଁ ତେଲ ନେଇଯାଇଛି। ତେଲ ନେଇଗଲା ପରେ ଆମେ ଅଣ୍ଡା ଆମଲେଟ୍ ଯେମିତି ବନାନ୍ତି ସେମ୍ ପ୍ରୋସିଜିଓରେ ଆମେ ପକାଇବା। ଆପଣ ଚାହିଁଲେ ଛୋଟ ଛୋଟ ଗୋଲ ଗୋଲ କରିକି ବି ପକାଇ ପାରିବେ, ନହେଲେ ଏମିତି ବଡ଼ କରିକି ପକାଇକି ତାକୁ ପିସ୍ ପିସ୍ କରି କାଟିଦେବେ। ତ ଆକୁ ଟିକିଏ ଘୋଡ଼େଇଦେବା, ଘୋଡ଼େଇଲେ କ'ଣ ହେବ ନା ଅଣ୍ଡାଟା ଫୁଲିଯିବ ଆଉ ବହୁତ ଶୀଘ୍ର ହେଇଯିବ। ତ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଓଲଟେଇ ଦେବେ, ତାପରେ ତାପରେ ତା ପଛ ସାଇଡ଼୍ରେ ଟିକିଏ ହେବା ପାଇଁ ଦେବେ, ଯେମିତି ନର୍ମାଲି ଅଣ୍ଡା ଆମଲେଟ୍ କରାଯାଏ ତ ସେଇ ଟାଇପ୍ର ହିଁ ହେବ। ତ ଏବେ ଏତିକି ସବୁ ମୁଁ ସେମିତି ଅଣ୍ଡା ଆମଲେଟ୍ ଟାଇପ୍ର କରିଦେବି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ଗୋଟେ ଅଣ୍ଡା ଆମଲେଟ୍ ହେଇଗଲା ପରେ ତାକୁ ଏମିତି ମୁଁ ଖଡ଼ିକା ସାହାଯ୍ୟରେ ପିସ୍ ପିସ୍ କରିକି କାଟିଦେଇଛି। ତ ଆଉ ଗୋଟେ ଆଉ ଯେତିକି ଥିଲା ସେତିକି ପକାଇ ଦେଇଥିଲି। ତ ଦେଖନ୍ତୁ କେତେ ଥିକ୍ ହେଇଯାଇଛି ସେଇଟା। ତ ୟାକୁ ବି ଏମିତି ଆମେ ସେମିତି ଖଡ଼ିକା ସାହାଯ୍ୟରେ ସେଇ ସେପ୍ରେ ହିଁ ପୁରା ଭଲସେ କାଟିଦେବା। ତ ଏଠି ଦେଖନ୍ତୁ, ସବୁତକ ମୁଁ କାଟିକି ରଖିଦେଇଛି। ଆଉ ଏବେ ଯେଉଁ ସାଇଜ୍ ଦେଖୁଛନ୍ତି ନା, ତରକାରୀ ହେଇସାରିଲା ପରେ ଫାଇନାଲି ମୁଁ ଆପଣମାନଙ୍କୁ ଦେଖାଇବି କେତେ ବଢ଼ିଆ ଫୁଲି ଯାଇଥିବ। ତ ଆଳୁ ଅଲରେଡ଼ି ମୁଁ ସିଝେଇକି ରଖିଦେଇଛି, ତ ଆଳୁ ଭାଜିବାର କିଛି ଟେନସନ୍ ନାହିଁ। ତ ଏଠି ମୁଁ ମସଲା ନେଇଯାଇଛି, ଅଦା ରସୁଣ ଟମାଟୋ ଗୋଟେ କଞ୍ଚା ଲଙ୍କା, ତାକୁ ବାଟି ଦେଇଛି, ଭଲ ଭାବେ ପେଷ୍ଟ ବନାଇ ଦେଇଛି। ତ ଏଠି ଦେଖନ୍ତୁ, ପିଆଜ କଟା ବି ରଖିଦେଇଛି। ତ ଆଉ ବେଶୀ କିଛି ମସଲା ୟୁଜ୍ କରିବାର ନାହିଁ, କେବଳ ମ୍ୟାଗି ମସଲା ଗୋଟେ ୟୁଜ୍ ହେବ ବାସ୍, ସେତିକି। ଆଉ ଲୁଣ ହଳଦୀ ଆଉ ଟିକିଏ କସୁରୀ ମେଥି ଆମେ ପକାଇବା, ତା'ର ଟିକିଏ ସ୍ମେଲ୍ଟା ବହୁତ ଭଲ ଆସେ। ତ କସୁରୀ ମେଥିର ସ୍ମେଲ୍ଟା ବହୁତ ଭଲ ଆସିବ। ତ ଦେଖନ୍ତୁ, କଣ୍ଟିନ୍ୟୁ ଦେଖୁଥାନ୍ତୁ କେମିତି କ'ଣ ହେଉଛି, ଆପଣମାନେ ଜାଣିପାରିବେ। ପଡ଼ିଯାଇଛି, ମସଲା କଷା ହେଇଗଲା ପରେ ଆଳୁ ପକାଇ ଦେଇଛି। ତ ଆଳୁ ତ ସିଝିବା ଦରକାର ନାହିଁ। ତ ତାପରେ ମୁଁ ପାଣି ଆମର ଯେତିକି ଦରକାର ପକାଇବା, ଯେତିକି ଦରକାର ତାଠୁ ଟିକେ ଅଧିକା ପକାଇବେ, କାରଣ ଅଣ୍ଡା ଗୁଡ଼ା ଟିକେ ଫୁଲିବ। ତ ଯେତିକି ପାଣି ଦରକାର ତାଠୁ ଟିକେ ଅଧିକା ପାଣି ଦେଇଥିବେ, କାରଣ ଯେହେତୁ ବେସନ ପଡ଼ିଛି ଆଉ ଅଣ୍ଡା ଏଇଟା ଟିକେ ଫୁଲିଯିବ। ତ ଏଇଟା ଟିକେ ଫୁଟି ସାରୁ ତାପରେ ଆମେ ସେତିକି ପକାଇଦେବା। ତ ଏବେ ଦେଖନ୍ତୁ, ପାଣିଟା ଫୁଟି ହେଲାଣି, ଏବେ ଆମେ ସବୁତକ ଏଥିରେ ପକାଇଦେବା। ତାକୁ ଏବେ ଆମେ ଫୁଟିବା ପାଇଁ ଟିକେ ଟାଇମ୍ ଛାଡ଼ିଦେବା। ଦେଖିବେ ଯେତେବେଳେ ଫାଇନାଲ୍ ହେଇଯିବ ନା, ସେତେବେଳେ ଅଣ୍ଡା ଗୁଡ଼ା ଯେମିତି ଆପଣ ପକାଇଛନ୍ତି ତାର ଡବଲ ହେଇଯାଇଥିବ ଫୁଲିକି। ତ ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖାଇବି, ଏଇଟା ଟିକେ 5-10 ମିନିଟ୍ ଆକୁ ଫୁଟିବା ପାଇଁ ଛାଡ଼ିବା। ତ ତାପରେ ଦେଖିବା ତରକାରୀ କେମିତି ହେଇଛି। ତ ଦେଖନ୍ତୁ, ମୋର ଏବେ ତରକାରୀ ରେଡ଼ି ହେଇଯାଇଛି ଆଉ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ଯେ ମୁଁ ପକାଇଲା ବେଳେ ତରକାରୀର ଅବସ୍ଥା କ'ଣ ଥିଲା। ଏବେ ଦେଖନ୍ତୁ, ଅଣ୍ଡା ଫୁଲିକି କେତେ ସୁନ୍ଦର ହେଇଯାଇଛି, ମୋ ପୁରା ବଡ଼ ହେଇଯାଇଛି।
ଫୁଲି ଯାଇଛି ବି କାରଣ ବେସନ ବି ପଡ଼ିଛି ଆଉ ଅଣ୍ଡା ପଡ଼ିଛି ତ ବଢ଼ିଆ ଭାବେ ଅଣ୍ଡା ଆମର ଫୁଲି ଯାଇଛି ଆଉ ତରକାରୀ ବି ରେଡ଼ି ହେଇଯାଇଛି ତ ଏମିତି ନିହାତି ଦିନେ ବନେଇକି ଖାଆନ୍ତୁ ଯେଉଁମାନେ ଖାଇଥିବେ ଖାଲି ଅଣ୍ଡାରେ ଯେଉଁମାନେ ବନେଇଥିବେ ତ ସେମାନେ ଟିକେ ବେସନ ଆଡ଼୍ କରନ୍ତୁ ବେସନର ଫ୍ଲେଭରଟା ବି ବହୁତ ବଢ଼ିଆ ଆସେ ତ ଏତିକି ହିଁ ଆମେ ଝୋଳ ରଖିବା କାରଣ ଇଏ ପୁଣି ଏବେ ଅଣ୍ଡା ଗୁଡ଼ାକ ପୁରା ସୋକ୍ କରିନେବ ପାଣିଟାକୁ ତ କେମିତି ଲାଗୁଛି ଲୁକ୍ ଆଉ ରେସିପିର ପ୍ରୋସିଜିଓର କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣେଇବେ ଆଉ ଯେଉଁମାନେ ବନେଇ ନାହାନ୍ତି ନିହାତି ବନେଇକି ଥରେ ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ ବହୁତ ଭଲ ଲାଗିବ ରେସିପିଟି କେମିତି ଦେଖାଯାଉଛି ଆଉ ପ୍ରୋସିଜିଓର ଗୁଡ଼ା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି ଆପଣମାନଙ୍କ କମେଣ୍ଟକୁ ମୁଁ ୱେଟ୍ କରିକି ରହିଲି ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବେ ବୋଲି ମୋର ବିଶ୍ୱାସ ତ ଯଦି ଦେଖିଛନ୍ତି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ସେୟାର କରନ୍ତୁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସାଙ୍ଗରେ ଆଉ ଯେଉଁମାନେ ମୋ ଚ୍ୟାନେଲ୍ରେ ଆଜି ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ସପୋର୍ଟ କରନ୍ତୁ ଭଲ ପାଇବା ଦିଅନ୍ତୁ ଆପଣଙ୍କ ଭଲ ପାଇବା ଆମ ପାଇଁ ନିହାତି ଦରକାର ତ ଆଜି ରଖୁଛି ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ